ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତେବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା' କିଚକେଶ୍ୱରୀଙ୍କ ପୀଠରେ, ଏବଂ ମା' କିଚକେଶ୍ୱରୀଙ୍କ ପୀଠରେ ଆଜି ହେଉଛି ଦୁର୍ଲଭ ସୁନାବେଶ। ତେବେ ଏହି ଅବସରରେ ବିଗତ ଦିନରେ ଯେତେବେଳେ କରୋନା କଟକଣା ଥିଲା ସେତେବେଳେ ମା'ଙ୍କର ସୁନାବେଶ ବନ୍ଦ ହୋଇକି ଥିଲା, ତେବେ ଏଇ ଚଳିତ ବର୍ଷ ସୁନାବେଶ ପୁଣି ଅନୁଷ୍ଠିତ ହୋଇଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ମନ୍ଦିରର ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ତ କ'ଣ ରହିଛି ମା'ଙ୍କର ଯେଉଁ କିମ୍ବଦନ୍ତୀ, କ'ଣ ରହିଛି ମା'ଙ୍କର ଐତିହ୍ୟ ସେ ବିଷୟରେ ଆଲୋଚନା କରିବା, ଏବଂ ସୁନାବେଶ କିପରି ରହିଛି ସେ ବିଷୟରେ ଆଲୋଚନା କରିବା। ନନା ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ, ଏବଂ କ'ଣ କହିବେ ଆଜି ଯେଉଁ ସୁନାବେଶକୁ ନେଇକି? ମା' କିଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ରାଜାଙ୍କ ଇଷ୍ଟ ଦେବୀ। ମହାରାଜା 1934 ମନ୍ଦିର ତିଆରି ପୁନରୁଦ୍ଧାର କରି 1922 ପ୍ରତିଷ୍ଠା କରି ମା'ଙ୍କର ପୂଜା କାମ ଆରମ୍ଭ କରିଥିଲେ, କିନ୍ତୁ 1922 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ରଜାଙ୍କ ସ୍ଥିତିତ୍ୱ ଉପରେ ସନ୍ଧ୍ୟାନ ରଞ୍ଜା ଏ ମନ୍ଦିର ପ୍ରତିଷ୍ଠା କରି 9 ମୌଜାର ଖଜଣାରେ ଏ ନୀତି ଏ ମନ୍ଦିର କିଂ ଚଳିବ ସିଦ୍ଧାନ୍ତକ ଦେଇ ଚାଲିଗଲେ, କିନ୍ତୁ କାଳକ୍ରମେ ଭାରତ ସ୍ୱାଧୀନତା ହେଲା ପରେ ଏ ମାଆଙ୍କର ପ୍ରତ୍ୟକ୍ଷ ଅନୁଦାନ ପରେ ମହିମା ବଢ଼ି ଚାଲିଛି ଏବଂ ଲୋକ ସଂଖ୍ୟା ମଧ୍ୟ ବଢ଼ି ଚାଲିଛନ୍ତି। ଏଇ ଯେଉଁ ସୁନାବେଶ ବି ହେଉନଥିଲା, ମାଆଙ୍କର ପ୍ରଚୁର ସୁନା ମଧ୍ୟ ଅଛି ଟ୍ରେଜେରୀରେ, କିନ୍ତୁ ସବୁ ଛୋଟ ଛୋଟ ସୁନା, ସବୁ ସୁନା ଆଣିକି ପିନ୍ଧେଇ ହେଉନି, ସେଇଠୁ ଯେତିକି ବଡ଼ ବଡ଼ ସୁନା ଅଛି ଆଣି ସେଇଗୁଡ଼ିକ କେବଳ ପିନ୍ଧା ହେଉଛି, କିନ୍ତୁ ୟାପରେ ଯଦି ପ୍ରଶାସକ ମହାଶୟମାନଙ୍କର ଅନୁକମ୍ପା ହୁଅନ୍ତା, ଟ୍ରେଜେରୀର ସବୁ ଛୋଟ ସୁନାକୁ ଭାଙ୍ଗି ବଡ଼ ସୁନା ଅଳଙ୍କାର କରିଦିଅନ୍ତେ, ତାଙ୍କ ମାଆଙ୍କ ବେଶ ଆହୁରି ସୁନ୍ଦର ହୁଅନ୍ତା। ତ ଆମେ କିଛି ଶୁଣୁଥିଲେ, ଆମେ ଯେଉଁ ଯେଉଁ ମା' କିଚକେଶ୍ୱରୀ ମନ୍ଦିର ଯିଏ ପୂଜକ ଥିଲେ ତାଙ୍କ ପାଖରୁ କିଛି ଶୁଣୁଥିଲେ। ତେବେ ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ଆମ ସହିତ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭାଇ କ'ଣ କହିବେ ଯେଉଁ ସୁନାବେଶକୁ ନେଇକି, କ'ଣ କହିବେ ମାଆଙ୍କର? ଆଜି ଏଇ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା' କିଚକେଶ୍ୱରୀଙ୍କର ଏ ଦୁର୍ଲଭ ସୁନାବେଶ, ଏଇ ଦୁର୍ଲଭ ସୁନାବେଶକୁ ଦେଖିବା ପାଇଁ ଆଜି ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପ୍ରଭୃତି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମା'ଙ୍କର ଦୁର୍ଲଭ ସୁନାବେଶ ଦେଖି ପୁରା ବିମୋହିତ ହୋଇଯାଉଛନ୍ତି। ସମସ୍ତେ ଗୋଟେ ଆତ୍ମବିଭଟ ହୋଇଯାଉଛନ୍ତି ମା'ଙ୍କର ଏ ଯେଉଁ ଅପୂର୍ବ ରୂପକାନ୍ତି, ଅପୂର୍ବ ଦର୍ଶନ କରି, ଏବଂ ପ୍ରଥମଥର ପାଇଁ ଏତେ ସୁନ୍ଦର ଭାବରେ ଏଠି ଫୁଲର ସାଜସଜ୍ଜା ହୋଇଛି, ଏବଂ ପ୍ରଶାସନ ତରଫରୁ ଏଠି ଅନ୍ନ ଭୋଗର ବ୍ୟବସ୍ଥା କରାହୋଇଛି। ନିଶ୍ଚିତ ଭାବରେ ବହୁତ ସୁନ୍ଦର ସବୁକିଛି ଶୃଙ୍ଖଳିତ ଢଙ୍ଗରେ ମାଆଙ୍କର ଦର୍ଶନ ଚାଲିଛି। ତେବେ ଆମେ ଶୁଣୁଥିଲେ ସ୍ଥାନୀୟ ଯେଉଁ ସମାଜସେବୀ ଥିଲେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଯେଉଁ ମାଆଙ୍କର ଯେଉଁ ରହିଛି ସୁନାବେଶକୁ ଆସିକି ବିଭିନ୍ନ ଏଇ ଯେଉଁ ଖିଚିଙ୍ଗ ପୀଠରୁ ବିଭିନ୍ନ ଜାଗାରୁ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ଏବଂ ଆମ ସହିତ ଅଛନ୍ତି ଅଞ୍ଚଳବାସୀ ଆମର ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ମାଆଙ୍କର ଯେଉଁ ସୁନାବେଶକୁ ନେଇକି, କ'ଣ କହିବେ ମାଆଙ୍କର ସୁନାବେଶ ଆଜି ହେଉଛି, କ'ଣ କହିବେ? ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଏକ ଐତିହାସିକ ଦିନ, ଅତି ଖୁସିର କଥା ଯେ ଆଜି ଯେ ସୁନାବେଶ ମାଆଙ୍କର ବହୁତ ଦୀର୍ଘ ଦିନ ପରେ ମାଆଙ୍କର ସୁନାବେଶ ଆଜି ହେଇଛି। ବହୁ ଅଞ୍ଚଳବାସୀ ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଲୋକମାନେ ଆସିଛନ୍ତି, ପ୍ରବଳ ଭାବରେ ଭିଡ଼ ରହିଛି, ଲୋକଙ୍କର ଉତ୍କଣ୍ଠା, ଲୋକଙ୍କର ଆକର୍ଷଣ ରହି ମାଆଙ୍କର ଆକର୍ଷଣ ରହିଛି ସୁନାବେଶ ଦେଖିବା ପାଇଁ। ଶହ ଶହ ହଜାର ହଜାର ଲୋକ ଏଥିରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦେଖୁଥିବେ ଯେ ଏଠିକାର ଯେଉଁ ପୁରା ଖୁସିର ମହଲ ଗୋଟେ ଚାଲିଛି, ଏ ଖୁସିର ମହଲ ସମସ୍ତେ ତା'ର ଗୋଟେ ଖୁସି ନେବା ପାଇଁ ରହିଛନ୍ତି। ଆଜିକାର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଛେ, ତେଣୁ ଆଜି ମାଆଙ୍କୁ ଦେଖା ଦର୍ଶନ କରିବା ପାଇଁ ପ୍ରବଳ ଭାବରେ ଭିଡ଼। ତ ଆମେ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ କିଭଳି ଭାବରେ ଶ୍ରଦ୍ଧାଳୁ ଏବଂ ଭଗବାନଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଆଜି ଯାହା ସୁନାବେଶରେ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ସୁନାବେଶରେ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ, କଟକଣା ଯେଉଁ ଥିଲା କୋଭିଡ଼ କଟକଣା ପରେ ଆଜି ପୁଣି ସୁନାବେଶ ହୋଇଛି, କ'ଣ କହିବେ? ଏତେ ଦିନ ପରେ, 3 ପରେ ସୁନାବେଶ ହୋଇଛି ଆଜି ଏଇ ବର୍ଷ ମାଆଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଲୋକ ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି, ଏଇଠି ବହୁତ ପ୍ରବଳ ଭିଡ଼ ହୋଇଛି, ଆମେ ବି ମଧ୍ୟ ଆସିଛୁ ଏଇଠି ମାଆଙ୍କୁ ଦେଖିବା ପାଇଁ। ମାଆଙ୍କର ସୁନାବେଶ ରୂପ ଦେଖିକି ମାଆଙ୍କୁ ବହୁତ ଭଲ ଲାଗୁଛି।
तो आम शुणुले देखुले कि प्रतिक्रिया नौले आम जो स्थानीय अंचलवासी श्रद्धालु मान प्रतिक्रिया नौले मयूरभंज खिचिंग पीठर किशोर कुमार सेठी आरगस न्यूज। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।